ମୋ କବିତାର ଶୀର୍ଷକ ସିଏ ଆଉ ତମେ ନୁହଁ ତ? ତମେ ଯଦି ସର୍ବଜାଣ ସର୍ବବ୍ୟାପୀ ଚିନ୍ତାମଣି, ତେବେ କାହିଁ ନିଷ୍ପେଷିତା ନିନ୍ଦିତା ଆଉ ପତିତା ମୁଁ ଯୁଗେ ଯୁଗେ ପାରୁନାହିଁ ଜାଣି। ଶୁଣିଛି ଗଜ ଉଦ୍ଧାରିଛ, ଶୁଣିଛି ଗଜ ଉଦ୍ଧାରିଛ, ଘୋର ବନେ ମୃଗୁଣୀକୁ ବିପଦରୁ ରକ୍ଷା ବି କରିଛ। ସମର୍ପିତା ହେବା ପରେ ଦ୍ରୌପଦୀର ଲଜ୍ଜା ନିବାରିଛ। ଭକ୍ତ ଯାହା ମନାସିଛି ତାର ସମସ୍ତ ଇଚ୍ଛା ବି ପୂରଣ କରିଛ। ମୁଁ ତ ସମର୍ପିତା କେବେଠୁ, ମୁଁ ତ ସମର୍ପିତା କେବେଠୁ ତମ ଶ୍ରୀଚରଣେ, ତେବେ କାହିଁ କନ୍ଦାଇ ମାରୁଛ? ନୁହେଁ ମୁଁ ଅହଲ୍ୟା, ନୁହେଁ ମୁଁ ଅହଲ୍ୟା, ହୁଅନ୍ତୁ ସେ ଗୌତମ ବା ଇନ୍ଦ୍ର, ଫରକ କେତେ ସେମାନଙ୍କ କାୟା ବା ଛାୟାରେ, ଜାଣିଛି ବୋଲି ତ ପଡ଼ିନି ଭ୍ରମରେ। ଦେବକୀ ବି ନୁହେଁ, ଦେବକୀ ବି ନୁହେଁ, ମହାକାଳ ଶୂନ୍ୟବାଣୀ ନିଷ୍ଠୁରତା ନିର୍ମମତା ପାଇଁ ଅଦୋଷରେ ହେବାକୁ ବନ୍ଦିନୀ ନାପସନ୍ଦ କରେ ଭାଗ୍ୟ ନିର୍ଦ୍ଦେଶରେ। ତଥାପି ଏ ଜନାର୍ଦ୍ଦନ କହ ତମେ କାହିଁ ପାଇଁ, ପ୍ରତି ଉଷାରୁ ସର୍ବରି କେଉଁ ସେ ଅଦୃଶ୍ୟ ଶକ୍ତି ମୋ ଧୈର୍ଯ୍ୟ ବନ୍ଧରେ ଛୁଦ୍ର ସୃଷ୍ଟି କରେ? ବିନା ଶ୍ରାବଣରେ ଜଳାର୍ଣ୍ଣବ ହୁଏ ମୋ ପୃଥିବୀ, ବିନା ଶ୍ରାବଣରେ ଜଳାର୍ଣ୍ଣବ ହୁଏ ମୋ ପୃଥିବୀ। ନା ସେତେବେଳେ ତମେ ଥାଅ ମୋ ପାଖରେ, କେବଳ ମୋ ଆତ୍ମବିଶ୍ୱାସ ମୋତେ ଆଗକୁ ଟାଣୁଛି, ନା ମୋ ପାଇଁ ଶକ୍ତି ପ୍ରଦାନ କରୁଛି ସମସ୍ତ ବିପରୀତ ପରିସ୍ଥିତିରେ। ଯେଉଁ ଅଦୃଶ୍ୟ ଶକ୍ତି ମୋତେ ହସାଏ କନ୍ଦାଏ ନଚାଏ ଶୁଆଏ, ଯେଉଁ ଅଦୃଶ୍ୟ ଶକ୍ତି ମୋତେ ନଚାଏ କନ୍ଦାଏ ହସାଏ ଶୁଆଏ, ସିଏ ଆଉ ତମେ ନୁହେଁ ତ? ମନ ନିଜକୁ ପ୍ରଶ୍ନ କରି ରହିଯାଏ ଆଉ ଏକ ନୂତନ ପ୍ରତ୍ୟୁଷ ଅପେକ୍ଷାରେ।